ଏହି ବିକ୍ଷୋଭରେ ଆବସେଣ୍ଟ ଅପରାଜିତା। ଦଳରୁ ଦୂରରେ କି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାହିଁକି ଦଳରୁ ଦୂରରେ ଅପରାଜିତା? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପିରୁ ସାଂସଦ ହୋଇଛନ୍ତି, କିନ୍ତୁ ତାଙ୍କର ହାବଭାବ ଓ କାର୍ଯ୍ୟକଳାପ କିଛି ଭିନ୍ନ ସଂକେତ ଦେଉଛି। ଲାଗୁଛି ସତେ ଯେଭଳି ରାଜ୍ୟ ବିଜେପି ସହ ନାହାନ୍ତି ଅପରାଜିତା। ରାଜ୍ୟ ବିଜେପି ଏକାଠି ହୋଇ ଲଢ଼ିବାକୁ ଚାହୁଁଥିବା ବେଳେ ଅପରାଜିତା କିନ୍ତୁ ଏକଲା ଚଲ ନୀତିରେ ଆଗେଇ ଚାଲୁଥିବାର ଦେଖିବାକୁ ମିଳୁଛି। ଆଉ ଏହାର ତାଜା ଝଲକ ମମିତା ହତ୍ୟା ଘଟଣାରେ ଦେଖିବାକୁ ମିଳୁଛି। ମମିତା ହତ୍ୟାକାଣ୍ଡ ଘଟଣାକୁ ନେଇ ବିଜେପି ମହିଳା ମୋର୍ଚ୍ଚା ଆଟାକିଂ ମୁଡ୍‌ରେ ଅଛନ୍ତି। ଘନ ଘନ ପ୍ରେସ୍ ମିଟ୍, ଶହ ଶହ ମହିଳାଙ୍କୁ ନେଇ ପ୍ରତିବାଦ ପ୍ରତିଦିନ ଦେଖିବାକୁ ମିଳୁଛି। ଲକ୍ଷ୍ୟ କେବଳ ମମିତାଙ୍କୁ ନ୍ୟାୟ ମିଳୁ, କ୍ୟାପ୍ଟେନ୍ ଇସ୍ତଫା ଦିଅନ୍ତୁ ଆଉ ଦୋଷୀ ଦଣ୍ଡ ପାଉ। ହେଲେ ଏଥିରୁ ଅପରାଜିତା ଦୂରେଇ ରହୁଥିବା ଦେଖାଯାଇଛି। ଏତେ ବଡ ପ୍ରସଙ୍ଗ, ଶହ ଶହ ମହିଳାଙ୍କୁ ନେଇ ଶୋଭାଯାତ୍ରା, ରାସ୍ତାଘାଟ ଜାମ, ପ୍ରଶାସନ ନାକେଦମ, କିନ୍ତୁ ବିଜେପିର ମହିଳା ୱିଙ୍ଗର ଏହି ଶୋଭାଯାତ୍ରାରେ ଅପରାଜିତାଙ୍କ ଅନୁପସ୍ଥିତି ଅନେକ ପ୍ରଶ୍ନ ଛିଡ଼ା କରୁଛି। ଦଳ ଆଭିମୁଖ୍ୟଠାରୁ ଅଲଗା ହୋଇ ସମାନ୍ତରଳ ଭାବେ ଆଗଉଛନ୍ତି କି ଅପରାଜିତା? ଏକଥା ଆମେ ଏଥିପାଇଁ କହୁଛୁ କାରଣ ମମିତା ହତ୍ୟା ପ୍ରସଙ୍ଗରେ ପୁରା ଦଳ ଏବେ ଏକ ସ୍ୱର ହୋଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛି, କିନ୍ତୁ ଦଳୀୟ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଦେଖିବାକୁ ମିଳୁନି। ସାରା ରାଜ୍ୟରେ ଶୋଭାଯାତ୍ରା ହେଉଛି, ବାରମ୍ବାର ପ୍ରେସମିଟ୍ ହେଉଛି, କିନ୍ତୁ ଅପରାଜିତା ଦଳୀୟ ନେତୃତ୍ୱଙ୍କ ସ୍ୱର ସହ ସ୍ୱର ମିଳାଇବା ପରିବର୍ତ୍ତେ ଅଲଗା ଭାବେ ନିଜର ଦାବିକୁ ଆଗ ଆଣିବାକୁ ଉଦ୍ୟମ କରୁଛନ୍ତି। ଦଳ ଯାହା ଦାବି କରୁଛି ଅପରାଜିତା ମଧ୍ୟ ସମାନ ଦାବି କରୁଛନ୍ତି, କିନ୍ତୁ ଏଥିପାଇଁ ଦଳୀୟ କାର୍ଯ୍ୟାଳୟ ବା ଦଳୀୟ କାର୍ଯ୍ୟକ୍ରମକୁ ଯିବା ପରିବର୍ତ୍ତେ ଅଲଗା ଭାବେ ସାମ୍ବାଦିକ ସମ୍ମିଳନୀ ଡକାଉଛନ୍ତି, ଯାହା ଦର୍ଶାଉଛି ଦଳୀୟ ଫୋରମରୁ ଦୂରେଇ ରହୁଛନ୍ତି ଅପରାଜିତା। ଅପରାଜିତାଙ୍କ ଏଭଳି ଆଭିମୁଖ୍ୟ ନୂଆ ନୁହେଁ। ପରୀ ପ୍ରସଙ୍ଗରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଯେତେବେଳେ ରାଜ୍ୟ ବିଜେପି ପରୀ ହତ୍ୟାକାଣ୍ଡକୁ ନେଇ ସରକାରକୁ ଜୋରଦାର ଟାର୍ଗେଟ୍ କରୁଥିଲା, ସେବେ ବି ଅପରାଜିତା ଆନ୍ଦୋଳନରୁ ନିଜକୁ ଦୂରେଇ ରଖୁଥିଲେ। ଯାହା ଅପରାଜିତା ଓ ରାଜ୍ୟ ନେତୃତ୍ୱଙ୍କ ଭିତରେ ସବୁକିଛି ଠିକ୍ ନାହିଁ ବୋଲି ସଙ୍କେତ ଦେଇଥିଲା। ଏଭଳିକି ଅଧିକାଂଶ ଦଳୀୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖି ଏହି ଚର୍ଚ୍ଚାକୁ ଆହୁରି ବଳ ଯୋଗାଇଥିଲେ ଅପରାଜିତା। ଲାଗୁଥିଲା ସତେ ଯେଭଳି ରାଜ୍ୟ ବିଜେପି ନେତୃତ୍ୱ ବାହାରେ ନିଜର ସଂଗଠନ ତିଆରି କରୁଛନ୍ତି ଅପରାଜିତା। ଭୁବନେଶ୍ୱରରେ ହେଉଥିବା ଶୋଭାଯାତ୍ରାରେ ଅପରାଜିତା ସାମିଲ ହେଉନଥିବା ବେଳେ ଏକାକୀ ବିଭିନ୍ନ ଜିଲ୍ଲା ବୁଲି ଦଳୀୟ ସଂଗଠନକୁ ଦୁଇ ଭାଗ କରୁଥିବା ନେଇ ଦଳୀୟ ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। ବିଜେପିର ମହିଳା ୱିଙ୍ଗ ଯେତେବେଳେ ମମିତା ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପୋଲିସ ସହ ମୁହାଁମୁହିଁ ହେଉଛନ୍ତି, ସେଭଳି ସ୍ଥଳେ କେବଳ ସୋସିଆଲ ମିଡିଆରେ କିଛି ପୋଷ୍ଟ ସେୟାର କରି ସାଂସଦ ଅପରାଜିତା ଏହି ଲଢ଼େଇରେ ନିଜର ହାଜିରା ପକାଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।